ଫଗୁଣ ଆସିଛି, ସାଙ୍ଗରେ ନେଇ ଆସିଛି ଆନନ୍ଦର ପର୍ବ ହୋଲି। ଆନନ୍ଦ ପର୍ବରେ ସାମିଲ ହେବା ଲାଗି ବିଭିନ୍ନ ସ୍ତରରେ ଚାଲିଛି କାର୍ଯ୍ୟକ୍ରମ। ଚିତ୍ରଶିଳ୍ପୀମାନେ ତ ଫଗୁଣକୁ ନିଜ ନିଜର ତୁଳି ଓ କାନଭାସରେ ସ୍ୱାଗତ କରିଛନ୍ତି। ମାନସିକ ଅନଗ୍ରସର ଶିଶୁମାନେ ବି ଏହି ଆନନ୍ଦର ପର୍ବ ହୋଲିକୁ ବେଶ ଧୁମଧାମରେ ପାଳନ କରିଛନ୍ତି। ସଂସ୍କୃତିର ସହର କଟକରେ ଏବେ ହୋଲି ଫିଭର। ହୋଲିର ଆନନ୍ଦ ପର୍ବରେ ସାମିଲ ହୋଇଛନ୍ତି ମାନସିକ ଅନଗ୍ରସର ଶିଶୁମାନେ। ବେଶ ଧୁମଧାମରେ ପାଳନ କରିଛନ୍ତି ରଙ୍ଗର ପର୍ବ ହୋଲି। ନନ୍ଦରାଜା, ଯଶୋଦା, ରାଧାକୃଷ୍ଣ ବେଶରେ ସଜେଇ ହୋଇ ଶିଶୁମାନେ ହୋଲିର ନିଆରା ମଜାକୁ ସାଉଁଟିଛନ୍ତି। ଶ୍ରୀକୃଷ୍ଣ ଯେତେବେଳେ ଜନ୍ମ ହୋଇଥିଲେ ତାଙ୍କର ଛନ୍ଦ କପଟ କିଛି ନଥିଲା। ସେ ଚାହିଁଥିଲେ ତାଙ୍କର ଗୋପପୁରକୁ ସେମିତି ସୁନ୍ଦର ସଖାମୟ କରିକି ରଖିବେ। ତେଣୁ ଆମେ ଭାବିଲୁ ଆମ ପିଲାମାନେ ତ ଠିକ୍ ସେଇ ଗୋଟେ ଗୋଟେ ଶ୍ରୀକୃଷ୍ଣ, ଚାଲନ୍ତୁ ଆମେ ଏଇ ବର୍ଷ ଏଇ ଶ୍ରୀକୃଷ୍ଣମାନଙ୍କୁ ନେଇ ଗୋଟିଏ ଗୋପପୁର, କାଳ୍ପନିକ ଗୋପପୁର ସଜାଇବା। କେତେ ଗୁଡ଼ିଏ ଅର୍ଫାନ୍ ବି ଏଥିରେ ଅଛନ୍ତି, ଯେଉଁଟାକି ଆଶ୍ରୟ ବହୁତ ଗୋଟେ ନୋବଲ ଗୋଟେ ମହତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛି। ଏବଂ ଆମେ ଏଇ ଭାବନା ଆଣୁଛୁ ଯେ ସମସ୍ତେ ଗୋଟେ ବିଶ୍ୱ ଭାତୃତ୍ୱ ଭାବ ମନରେ ଜାଗ୍ରତ କରନ୍ତୁ ଏବଂ ପରକୁ ଆପଣାର କରନ୍ତୁ। ଫଗୁଣକୁ ତୁଳି ଓ କାନଭାସରେ ସ୍ୱାଗତ କରିଛନ୍ତି ଚିତ୍ରଶିଳ୍ପୀ। କ୍ରିଏଟିଭ୍ ଆର୍ଟିଷ୍ଟ ଗ୍ରୁପ୍ ଏଥର ଫେସ୍ କାନଭାସରେ ନିଜ ନିଜର ଭାବନାକୁ ପ୍ରତିଫଳିତ କରିଛନ୍ତି। ଲୋକଙ୍କ ମୁହଁରେ କିମ୍ବା ଶରୀରରେ ବିଭିନ୍ନ ଚିତ୍ର ଆଙ୍କି ସେମାନେ ସମାଜକୁ ଦେଇଛନ୍ତି ବାର୍ତ୍ତା। କାନଭାସରେ ଚିତ୍ରଶିଳ୍ପୀ ମଧ୍ୟ ନିଜର ସୃଜନଶୀଳତାକୁ ପ୍ରକାଶ କରିଛନ୍ତି। କଳା ଧଳା ଯୁଗର କିଛି ଅଭୁଲା ସ୍ମୃତିକୁ ସେମାନେ କାନଭାସରେ ସାଉଁଟିବାକୁ ପ୍ରୟାସ ମଧ୍ୟ କରିଛନ୍ତି। ସେ ଯେତେ ସମୟ ଧରି ବାଇକ୍ ଚଲେଇଛନ୍ତି ଆଉ ଯେତେ ସମୟ ଧରି ବିଭିନ୍ନ ସ୍ଥାନକୁ ବୁଲିଛନ୍ତି, ସେ ପେଣ୍ଟିଂଟି ସେତିକି ସମୟ ଧରି ତାଙ୍କ ମୁହଁରେ ହିଁ ରହିଥିବ। ଏବଂ ସେତେବେଳେ ପର୍ଯ୍ୟନ୍ତ ଲୋକମାନେ ପଚାରୁଥିବେ ଯେ ଏ ପେଣ୍ଟିଂଟି କାହିଁକି କରିଛ, ନା ବର୍ତ୍ତମାନ ଜଳବାୟୁର ପରିବର୍ତ୍ତନ ହୋଇଛି, ବର୍ତ୍ତମାନ ଗୋଟେ ଅନ୍ୟାନ୍ୟ କିଛି ପ୍ରୋବ୍ଲେମ ହେଇଛି, ସେ ପ୍ରୋବ୍ଲେମଟା ହିଁ ସେଇଠି ସଲ୍ଭ କରିବା ପାଇଁ ଆମେ ସେ ମେସେଜଟି ଦେଉଛୁ। ପୁରୁଣା ଜିନିଷ ହିସାବରେ ପ୍ରଥମେ କ୍ୟାମେରାରେ ଆମେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଦେଖୁଥିଲୁ ବା ଯେଉଁଟା ସେପିଆ କଲେ ପେଣ୍ଟ ହେଉଥିଲା, ଆଜି ସେ ପୁରୁଣା ଜିନିଷକୁ ମନେ ପକାଇବା ପାଇଁ ଏଇ ବସନ୍ତ ଚିତ୍ରକୁ ମଧ୍ୟ ସେପିଆ କଲେ କରିକି ଲୋକମାନଙ୍କ ପାଖରେ ଆସି ପହଞ୍ଚିବାକୁ ଚେଷ୍ଟା କରିଛି। ରଙ୍ଗ ବଜାରରେ ଏଥର ମହଙ୍ଗା ମାଡ଼ର ପ୍ରଭାବ ଦେଖିବାକୁ ମିଳିଛି। ସବୁ ରଙ୍ଗର ଦାମ ଢେର ଅଧିକ ରହିଛି, ତେଣୁ କଟକିଆ କେଉଁ ଢଙ୍ଗରେ ହୋଲିକୁ ପାଳିବେ ତାରି ଉପରେ ରହିବ ନଜର। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।